ବୟସ ତାଙ୍କର 85 ନେଇନାଣି, ହେଲେ ତଥାପି ସେ ହାରିଯାଇନାହାନ୍ତି। ଆଜି ବି ତାଙ୍କ ମଧ୍ୟରେ ବଞ୍ଚି ରହିଛି ମାନବିକତା, ଆଉ ସେ କର୍ତ୍ତବ୍ୟକୁ ଆଗ କରି ମହାମାରୀକୁ ପଛ କରି ଆଗେଇ ଚାଲିଛନ୍ତି ନିଜ କର୍ତ୍ତବ୍ୟ ପଥରେ। ଜଣେ ବ୍ୟକ୍ତିଙ୍କ ଉପରେ ଯେତେବେଳେ ଦଶନ୍ଧି ଦଶନ୍ଧି ଧରି ହଜାର ହଜାର ଲୋକ ନିର୍ଭର କରିଥାନ୍ତି, ତେବେ ସେ ବିଶ୍ୱାସକୁ ମହାମାରୀ ବା କେମିତି ଛଡ଼ାଇ ନେବ? ଦେଖନ୍ତୁ, ଏହି ହେଉଛନ୍ତି ବ୍ରହ୍ମପୁରର ଜଣେ ଡାକ୍ତର ରବି କୁମାର ଶତପଥୀ। ସେ ଜଣେ ଭଲ ଶିଶୁ ରୋଗ ବିଶେଷଜ୍ଞ, କିନ୍ତୁ ତାଙ୍କ ବୟସ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ତାଙ୍କ ବୟସ ଟପିଲାଣି 84 ବର୍ଷ। ଗୋଟିଏ ପଟେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ପାଇଁ ମହାମାରୀ ବିପଦଜନକ ହୋଇଥିବା ବେଳେ 85 ବର୍ଷ ବୟସରେ ହୋଇ ମଧ୍ୟ ସେ ଏହାକୁ ଭୂକ୍ଷେପ କରିନାହାନ୍ତି। କରୋନାକୁ ପଛରେ ପକାଇ କେମିତି ନିଜର ଗୁରୁଦାୟିତ୍ୱକୁ ସଠିକ୍ ଭାବେ ଯୋଗାଇବେ, ସେଇ ନିଶାରେ ଡାକ୍ତର ରବି କୁମାର ଶତପଥୀ। ତେବେ ରାତି ପାହିଲେ ଡାକ୍ତର ରବିଙ୍କ ନିକଟରେ ଜମେ ଏକାଧିକ ରୋଗୀଙ୍କ ଭିଡ଼। ଯେହେତୁ ସେ କେବେ କାହାକୁ ମନା କରନ୍ତି ନାହିଁ, ତେଣୁ ଦିନ ରାତି ଡାକ୍ତରଙ୍କ ଆଗରେ ଲାଗିଥାଏ ଲମ୍ବା ଲାଇନ। ଆମ ଘର ହେଉଛି ଢେଙ୍କାନାଳ, କାମାକ୍ଷାରୁ ପାଠ ହାଇସ୍କୁଲ ପାସ୍ କଲି, ଏସ୍ସିବି ମେଡ଼ିକାଲ କଲେଜରେ ଇଏ ହେଲି। ତାପରେ ଯେତେବେଳେ ନୂଆ ନୂଆ କଲେଜ ହେଲା, ଆମେ ସବୁ ଏଠିକି ଟିଚର ହେଇକିରି ଆସିଲୁ। ଆଉ ଏଠି ମୁଁ ଟିଚର ହେଲି, ଏଠି ତାପରେ ବୁର୍ଲାରେ ଥିଲି, ଆଉ ପ୍ରିନ୍ସିପାଲ ଥିଲି। ପ୍ରିନ୍ସିପାଲ ହେଇକିରି ମୁଁ ରିଟାୟାର କଲି ବ୍ରହ୍ମପୁରରୁ। ନାଇଁ, ମୁଁ କି ସାଧାରଣ ଲୋକ, ମୁଁ କ'ଣ ଏଥିରେ ଅଛି? ସେ ଇଏ କରି ଖାଲି ଖରାପ, ମୋତେ ଖରାପ ଲାଗିବ ଯେ ପିଲାଟିକି ମୁଁ କିଛି ଇଏ କଲିନି, ସେ ପିଲାଟି ସେଇଟା ମୋ ମନରେ କଷ୍ଟଟା ଆସିବ। ଇଏ ନିନ୍ଦା ପ୍ରଶଂସା କରୁ ତାର କିଛି କଥା ନାହିଁ, କିନ୍ତୁ ମୋତେ ମନଟା ସବୁ ଦୁଃଖ ହେଇଯିବ। ଜଣେ ଆମ ଦେଇକି ଆଙ୍କର ରେକମେଣ୍ଡ କଲେ ଡକ୍ଟର କନା, ଯେକି ଆଙ୍କର ବୟସ ହେଲାଣି 84 ହେଇଯାଇଛି, ହେଲେ ସୁଦ୍ଧା ନାଇଁକି ତାଙ୍କେ କରୋନା ସମୟରେ ନାଇଁକି ଏଇଟା ଚିକିତ୍ସା କରୁଛନ୍ତି, ପିଲାକୁ ଭଲରେ କରୁଛନ୍ତି, ସେଇଟା ଆମ ଦେଇ ବହୁତ ଭଲ ଲାଗୁଛି। ଆଜିକି ବର୍ତ୍ତମାନ 3 ଦିନ ହେଲାଣି ଆମେ ଏଇଠି ଅଛୁ, ତାଙ୍କର କେବେ ହେଲେ ନାଇଁକି ଏନି ଟାଇମ୍ ଫୋନ୍ କଲେ ଉଠେଇବେ, କ'ଣ ହବ ହେଲେ କ'ଣ ନାହିଁ ନାଇଁକି ତାଙ୍କେ ସେତିକି କରୁଛନ୍ତି ଭଲରେ। ଖାଲି ସେତିକି ନୁହେଁ, ସେ ପୂର୍ବରୁ ଲଣ୍ଡନରେ ଜେନେଟିକ୍ସ କୋର୍ସ ମଧ୍ୟ କରିଛନ୍ତି। ଏମିତିକି 1962 ସେ ପ୍ରଥମେ ବୁର୍ଲାରେ ବ୍ଲଡ୍ ଟ୍ରାନ୍ସମିସନର ପ୍ରକ୍ରିୟା ମଧ୍ୟ କରିଥିବା ଜଣାପଡ଼ିଛି। ଓଡ଼ିଶାର ବୁର୍ଲା, କଟକ ଏବଂ ବ୍ରହ୍ମପୁରର ବଡ଼ ମେଡ଼ିକାଲରେ ମଧ୍ୟ ଚିକିତ୍ସା ଯୋଗାଇଛନ୍ତି। ବର୍ତ୍ତମାନ ତାଙ୍କ ନିକଟକୁ କେବଳ ଗଞ୍ଜାମ ଜିଲ୍ଲା କାହିଁକି, ପୁରା ଦକ୍ଷିଣ ଓଡ଼ିଶାର ଲୋକେ ମଧ୍ୟ ଆସିଥାନ୍ତି, କାହିଁକିନା ସେ କାହାରିକୁ ଏ ମହାମାରୀ ସମୟରେ ମନା କରିନାହାନ୍ତି ଚିକିତ୍ସା ସେବା ଯୋଗାଇ ଦେବା ପାଇଁ, ତେଣୁ ତାଙ୍କ ଉପରେ ଲୋକେ ବେଶ୍ ନିର୍ଭରଶୀଳ ହୋଇଥାନ୍ତି। ବାହାରେ ଯେତେ ବି ମେଡ଼ିକାଲ ଷ୍ଟୋର୍ ଯା ମେଡ଼ିକାଲ ଯେତେ ବି କ୍ଲିନିକ୍ ଅଛି, ଏବେ ଯେଉଁ କରୋନା ଟାଇମ୍ ଚାଲିଛି ସେ ଟାଇମ୍ରେ କିଏ ଭଲ ଭାବରେ ଡକ୍ଟର ମାନେ କିଏ ଚିକିତ୍ସା କରୁନାହାନ୍ତି। ଯେହେତୁ ଆମେ ଯେଉଁ ରବି ସତ୍ୟପାଦୀ ସାର୍ ଅଛନ୍ତି, ମୁଁ ହେଲେ ଚିକିତ୍ସା ଏବେ ଛୋଟ ପିଲା ସମୟରେ ଥିଲା ସମୟରେ ମୁଁ ବି ଏଠିକି ଆସିକି ଆମ ବାବା ମାଆ ମୋତେ ଏଠି ଚିକିତ୍ସା ଦେବାର, ହେଲେ ଏ ଟାଇମ୍ରେ ତାଙ୍କେ ଯେଉଁ ଏତେ ଏଜ୍ ହେଲାଣି 75 କି 80 ପାଖପାଖ ହେଲାଣି, ହେଲେ ବି ତାଙ୍କେ କରୋନା ଟାଇମ୍ରେ ତାଙ୍କେ ଆସିକି ଯେଉଁ ଟାଇମ୍ ହେଲେ ବି ସାର୍କୁ ଫୋନ୍ କରିକି, ସାର୍ ଆମର ଏ ପ୍ରୋବ୍ଲେମ୍ ହେଉଛି, ଏମିତି ହେଉଛି, ଏମିତି ହେଲେ ସାର୍ ଆସିକି ଜଲ୍ଦି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ତାଙ୍କେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେହେତୁ କରୋନା ଟାଇମ୍ ହେଇଛି, ସାର୍ କେବେ ଭାବିନାହାନ୍ତି କି କେଉଁ ପେସେଣ୍ଟକୁ ଦେଖିବାର ଅଛି, କେଉଁ ପେସେଣ୍ଟ ଦେଖିବା ନାହିଁ, ତାଙ୍କେ ଗୋଟେ ଭଗବାନ ସମାନ ଆସିକି ଯେତେ ବି ପେସେଣ୍ଟ ରହୁଛନ୍ତି ତାଙ୍କୁ ସହଯୋଗ କରି ତାଙ୍କ ଚିକିତ୍ସା କରୁଛନ୍ତି। ଗୋଟିଏ ପଟେ ମହାମାରୀ କରୋନାକୁ ଆଖ୍ୟା କରି ରଖି ଯେଉଁଠି ଜଣେ ବ୍ୟକ୍ତି ଅନ୍ୟ ଜଣକୁ ହାତ ଲଗାଇବାକୁ ପଛାଇଥାନ୍ତି, ସେଠି ଜଣେ 84 ବର୍ଷର ଡାକ୍ତରଙ୍କ ଏଭଳି ସେବା ମନୋବୃତ୍ତି ବେଶ୍ ସ୍ୱାଗତ ଯୋଗ୍ୟ। ବ୍ରହ୍ମପୁରର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।